ଗଲା ବେଳକୁ କେଉଁଠି ରହିଗଲି, କେଉଁଠି ଆନ୍ଦୋଳନ କଲି, ଏଇସବୁ ଜିନିଷ ହେଲେ ସେ ରାଗର ପ୍ରକୃତ ସଂକ୍ରମଣ, ରାଗର ଆରୋହଣ ଅବରୋହଣ କ୍ରିୟାର ଯେଉଁ ଗାୟନ ସେଇଟା ବାହାରିବ। ଆଉ ଥରେ ମୁଁ ସେଇଟା ଗାଇଦେଉଛି, ସ ରେ ଗା ପାଖରେ କମା, ମା ତଳେ ଆନ୍ଦୋଳନ, ପା ପାଖରେ କମା, ଧନୀ ପାଖରେ ଆନ୍ଦୋଳନ, ସ ସେଠି ସା ପାଖରେ ପୂର୍ଣ୍ଣ ଛେଦ ସରିଗଲା। ପୁଣି ସ ପା ପାଖରେ କମା, ମା ଗା ଗା ପାଖରେ କମା ଏବଂ ରେ ସ। ଆମେ ସଂକ୍ରାଭଣ ରାଗରେ ପ୍ରବନ୍ଧଟି ଶିଖିବା, କିନ୍ତୁ ଗୋଟିଏ କଥା ଆମେ ସମସ୍ତେ ଜାଣୁ ଯେ ଏ ସଂକ୍ରାଭଣ ରାଗରେ ବହୁତ ଗୀତ ବା ବହୁତ ପ୍ରବନ୍ଧ ଅଛି, ପରମ୍ପରାରେ ଅଛି, ଆମ ଗୁରୁମାନେ ମଧ୍ୟ ନୂଆ ନୂଆ ରଚନା କରିଛନ୍ତି। ତେବେ ଆମେ ଯଥାସମ୍ଭବ ଶିଖିବା ଉଦ୍ଦେଶ୍ୟରେ ଯେଉଁ ପ୍ରବନ୍ଧଟି ଆମ ରାଜ୍ୟରେ ସମସ୍ତେ ଜାଣନ୍ତି ଏବଂ ଏକ ପ୍ରାଚୀନ ପ୍ରବନ୍ଧ, ତାହା ଆମର ଗୋଟିପୁଅ ସଙ୍ଗୀତ ପରମ୍ପରା କୁହାଯାଉ, ମାହାରୀ ପରମ୍ପରା କୁହାଯାଉ, ବା ପରବର୍ତ୍ତୀ ସମୟରେ ଗୁରୁ କଳାକାର ଏବଂ ଶିଳ୍ପୀମାନେ ଯେଉଁମାନେ ବି ଗାଆନ୍ତି ଶଙ୍କରାଭରଣ ରାଗ, ମୁଖ୍ୟତଃ ସେଇ ଗୀତ ବା ସେଇ ପ୍ରବନ୍ଧଟିକୁ ଗାଆନ୍ତି। ତେଣୁ ଆମେ ସେଇଟା ହିଁ ସମସ୍ତେ ଜାଣିବା ଶିଖିବା, ଏଇଥିପାଇଁ ଯେ ସେ ସବୁ ପ୍ରବନ୍ଧ ଯେତେ ଦିନ ଯାଏ ଆମ ସାଙ୍ଗରେ ଥିବ ବା ଆମେ ତାକୁ ସାଙ୍ଗରେ ଚାଲିଥିବୁ, ସେତେ ଦିନ ପର୍ଯ୍ୟନ୍ତ ଆମ ସଂସ୍କୃତିର ପରିଚୟ ଆଉ ଆମ ନିଜ ପରିଚୟ ସୁରକ୍ଷିତ ରହିବ। ସବୁଦିନ ଯଦି ବଦଳେଇ ଦେବୁ, ବେଶ ବଦଳେଇଲା ଭଳିଆ ଗୀତ ବଦଳେଇ ଦେବୁ, ରାଗ ବଦଳେଇ ଦେବୁ, ତାହେଲେ ୱି ଆର୍ ନୋ ହୟାର। ଆମେ ସବୁବେଳେ ମନେ ରଖିବା ଉଚିତ ଯେ ଯେଉଁ ପୁରୁଣା ଗୀତ ପଚା ଗୀତ, ଇଟ୍ ଡାଜ୍ ନଟ୍ ମେକ୍ ଏନି ସେନ୍ସ ଇନ୍ କ୍ଲାସିକାଲ ମ୍ୟୁଜିକ୍। ଶାସ୍ତ୍ରୀୟ ସଙ୍ଗୀତ ବା ଉଚ୍ଚାଙ୍ଗ ସଙ୍ଗୀତ ପରମ୍ପରାରେ ଗୀତ ପ୍ରା ପୁରୁଣା ନୁହଁ, ପଚା ନୁହଁ, ସଡ଼ା ନୁହଁ, ଅଦରକାରୀ ନୁହଁ। ସଙ୍ଗୀତ ହେଉଛି ତମେ ଆମେ ଯେତେବେଳେ ଯେମିତି ଭାବରେ ଗାଇବୁ ସେ ନୂଆ ଶୁଭିବ ହିଁ ଶୁଭିବ। ଯଦି ଆମ ଗାୟନ ପଛରେ ସାଧନା ଅଛି ଏବଂ ଉଦ୍ୟମ ଅଛି, ସାଧୁ ମାନସିକତା ଅଛି, ତାହେଲେ ସେ ଗୀତ 100 ବର୍ଷର ହେଉ କି 250 ବର୍ଷର ହେଉ କି ତାକୁ ଗାୟକ ଗାଆନ୍ତୁ କି ଅଗାୟକ ଗାଆନ୍ତୁ, ତା'ର ମଧୁରତା ତା'ର ମାଧୁର୍ଯ୍ୟ ସେ କେବେ ହଜିଯିବ ନାହିଁ। ତେଣୁ ଆମେ ଯେତେ ପ୍ରଚଳିତ ପ୍ରବନ୍ଧ ଆମର ଯାହା ଚଳି ଆସିଲାଣି ବର୍ତ୍ତମାନ ସୁଦ୍ଧା, ମୁଁ ତ ଯେତେବେଳେ ଛାତ୍ର ଥିଲି ମୋ ସାର୍ମାନେ ବିଶେଷ କରି ମୋର ଗୁରୁ ପଣ୍ଡିତ ମାର୍କଣ୍ଡେୟ ମହାପାତ୍ର ଆମକୁ ଶିଖିଥିଲେ, କେତେ ବର୍ଷ ତଳର କଥା, ସିଏ ପୁଣି ତାଙ୍କ କେଉଁଠୁ ଶିଖିଥିବେ କି ଶୁଣିଥିବେ। ମୁଁ ତ ନିଜେ ଶୁଣେ ଯେ କେତେ ବୟସ୍କ ଲୋକ କେତେ ସମସ୍ତେ ଗାଉଛନ୍ତି। ତେଣୁ ସେଇ ଗୀତଟିଏ ଆମେ ଆଜି ସେଇ ପ୍ରବନ୍ଧଟେ ପ୍ରଥମେ ଏଇ ସଂକ୍ରାଭଣ ରାଗରେ ଶିଖିବା, ଏବଂ ସେ ଗୀତଟି ପ୍ରବନ୍ଧଟି ହେଲା ତେଜ ମନୁମାନ। ତେଣୁ ଏହାକୁ ଲେଖିଛନ୍ତି ପଦ୍ମନାଭ। ଆମେ ଯେତେଟି ଅନ୍ତରା ଗାଉ ସାଧାରଣତଃ ପ୍ରାୟ ସେଥିରେ ଭଣିତାଟା ନାହିଁ, ତେଣୁ କିନ୍ତୁ ଯାହା ଆମ ଗୁରୁ ପରମ୍ପରାରେ ଆମକୁ ଶିଖାଇ ଦିଆଯାଇଛି, ଲେଖାଯାଇଛି ବା ଆମେ ଶୁଣିଛୁ ବି ଯେ ତାହା ରଚନା ହେଉଛି ପଦ୍ମନାଭଙ୍କର। ଏବଂ ସବୁବେଳେ ଆମର ଯେଉଁ ଓଡ଼ିଶୀ ଗୀତ ବା ଓଡ଼ିଶୀ ପ୍ରବନ୍ଧର ଗୋଟେ ନିୟମ ଅଛି, କ'ଣ ନିୟମ ନା, ଯେଉଁ ପ୍ରବନ୍ଧର ବା ଗୀତର ଗୀତ ରଚନାର ଯେଉଁ ଆଙ୍ଗିକତାଟା, ଅର୍ଥାତ୍ ଗୋଟିଏ ଆମ ଭାଷାରେ ଘୋଷା ପଦ, ତାପରେ ପଡ଼ି ଏବଂ ତାପରେ ଭଣିତା। ତେଣୁ ଗୋଟିଏ ଗୀତରେ ବା ଗୋଟିଏ ପ୍ରବନ୍ଧରେ ସବୁବେଳେ ଘୋଷାଟା ଥରେ ଥାଏ, କିନ୍ତୁ ପଦଟା ଦୁଇ ତିନି ପଦ ଏକାଧିକ ପଦ ଥାଇପାରେ। ସେମିତି ପଡ଼ି ପ୍ରତ୍ୟେକ ପଦରେ ଗୋଟେ ଗୋଟେ ସ୍ୱତନ୍ତ୍ର ପଡ଼ି ଥାଇପାରେ, କିମ୍ବା ସମଗ୍ର ଗୀତରେ ଗୋଟେ ପଡ଼ି ବି ଥାଇପାରେ, ସବୁବେଳେ ଅନ୍ତରା ଆସିବ ସେଇ ପଡ଼ିଟି ଆସୁଥିବ। ତେଣୁ ଇଏ ଯେତେବେଳେ ଗୋଟେ ଗୋଟେ ଗୀତର ଆମର ଉଦାହରଣ ପ୍ରବନ୍ଧର ଉଦାହରଣ ଆସିବ ଆମେ କହିବା। ତେଣୁ ଇଏ ଯେଉଁ ପ୍ରବନ୍ଧଟି ମୁଁ ଶିଖେଇବି ସେଇଟା ଆମେ ଯାହା ମୁଁ କହିଲି ତେଜ ମନୁମାନ। ଆମେ ଗାଉ, ଆମେ ଗାଇଲା ବେଳେ ଗାଇଦେବୁ କ'ଣ ନା ତେଜ, ଏମିତି ଗାଉ ତେଜ ମନୁମାନ କରିକିରି, କିନ୍ତୁ ଗୀତଟି ଯଦି ଲେଖିବା ମନୁମାନ ମନୁ
ମାନ ତେଜ ସଜ କଞ୍ଜ ନୟନା ପିରତି ବିଚକ୍ଷଣରେ। ମନୁ ମାନ ତେଜ ସଜ କଞ୍ଜ ନୟନା ପିରତି ବିଚକ୍ଷଣରେ ବା ଆମେ ଯେମିତି ଗାଉ ତେଜ ମନୁ ମାନ, ମନୁ ମାନ ତେଜ ସଜ କଞ୍ଜ ନୟନା ପିରତି ବିଚକ୍ଷଣରେ। ଇଏ ହେଲା ଘୋଷା ଆମ ଓଡ଼ିଆ ଶବ୍ଦରେ, ଏବଂ ତାକୁ ଯାହା କହନ୍ତି ସମସ୍ତେ ବେଶୀ କହନ୍ତି ସଂସ୍କୃତରେ କୁହାଯାଏ ଧ୍ରୁବ, ଏବଂ ତାକୁ ବି କୁହାଯାଏ ସ୍ଥାୟୀ। ତେଣୁ ଏଇ ଯେଉଁ ସ୍ଥାୟୀ, ଧ୍ରୁବ ଏବଂ ଘୋଷା, ଏ ତିନିଟା ଶବ୍ଦର ଗୋଟେ ଶାବ୍ଦିକ ସମ୍ମିଳନ, ମାନେ ଶାବ୍ଦିକ ମିଳନ ଅଛି, ସମାନ ଗୋଟିଏ ଅର୍ଥ। ଧ୍ରୁବ କ'ଣ ନା ଯାହା ନିଶ୍ଚିତ, ମାନେ ଧ୍ରୁବତ୍ୱା ସେ ଅଚଳ ଚଳିବ ନାହିଁ। ସ୍ଥାୟୀ କ'ଣ ଯାହା ସ୍ଥିତ୍ୱା ସ୍ଥାୟୀ ଚିରନ୍ତନ। ଘୋଷା କ'ଣ ନା ଯିଏ ଘୋଷି ହୁଏ ବାରମ୍ବାର। ଇଏ ସବୁ କଥାଟା ଗୋଟିଏ ଅର୍ଥରେ ଆସେ। ତେଣୁ ଆମେ ଯେତେବେଳେ ସ୍ଥାୟୀ ବା ଘୋଷା, ଏଇ ତେଜ ମନୁ ମାନେ ଆମର ଯେଉଁ ଫାଷ୍ଟ ଲାଇନ୍ଟି ରହିଲା, ଆମେ ଯେତେ ଥର ଅନ୍ତରା ଗାଉଥିବା ବା ପଦ ଗାଉଥିବା ଆସିକି ସେଇ ପୁଣି ଘୋଷି ହେଉଥିବା। ତେଣୁ ଏମିତି ବାରମ୍ବାର ସବୁ ପ୍ରଥମ ଧାଡ଼ିଟି ଆସୁଥିବାରୁ ତାକୁ ଆମ ଭାଷାରେ ସାଧା ଘୋଷା, ଏବଂ ତାକୁ ସ୍ଥାୟୀ କୁହାଯାଏ ବା ସଂସ୍କୃତ ଭାଷାରେ ଧ୍ରୁବ କୁହାଯାଏ। ପଦ ହେଲା ଅନ୍ତରା, ପଦ ହେଲା ଅନ୍ତରା, ଏବଂ ପଡ଼ି ଯେଉଁ ଜିନିଷଟି ସେଟା ଆମେ ଯାହା କହୁ, ଆମ ଗବେଷକମାନେ ଗୁରୁମାନେ କହନ୍ତି ଯେ ସେଟା ଆମ ସଙ୍ଗୀତ ପରମ୍ପରାର ଗୋଟେ ସ୍ୱତନ୍ତ୍ର ଗୀତ ରଚନାର, ଏମିତି ସବୁ ଗୀତରେ ନାହିଁ, କିଛି କିଛି ଗୀତରେ ଅଛି। ଏବଂ ଆଜିକାଲି ତ ଆମେମାନେ ଯେତେବେଳେ ଗୀତରେ ପଡ଼ି ଥାଉ କି ନଥାଉ, ଅନ୍ତରାଟାକୁ ପଡ଼ି ଶୈଳୀରେ ଗାଏ, କାହିଁକି ସେଟା ହେଉଛି ଗୋଟେ ଆମ ଶିଳ୍ପୀର, ଆମ ଗାୟନ ଶୈଳୀର ଗୋଟେ ଅଙ୍ଗ ହୋଇଗଲାଣି। ପଡ଼ିଟିଏ ଗାଇଲେ, ପଦ ପଡ଼ି ଏମିତି ଗାଇଲେ ସେ ଠିକ୍ ଓଡ଼ିଶୀ ସମ୍ପୂର୍ଣ୍ଣ ହେବ। ତେଣୁ ପଡ଼ି ଯେଉଁଟା ଆମ ସଙ୍ଗୀତର ସ୍ୱତନ୍ତ୍ର, ଏବଂ ଭଣିତା, ଭଣିତାଟା ହେଲା ଯେଉଁଥିରେ କବି ନାମ ବା ରଚନାକାରଙ୍କ ନାମ ଥାଏ, କେମିତିକା ଭଣନୀୟ ଯିଏ କଲେ, ଭଣିବା ଯିଏ ଭଣିଲା ସେ ହେଲା ତାଙ୍କ ନାଁଟା ଥିବାରୁ ତାହା ଭଣିତା ପଦ। ଏବଂ ଏ ଯେଉଁ ଭଣିତାଟାକୁ ସଂସ୍କୃତ ଭାଷାରେ କହନ୍ତି ଆଭୋଗ, ଆଭୋଗେ କବି ନାମ ସ୍ୟାତ୍, କ୍ଲିଅର ଲେଖା ହେଇଛି, ଅର୍ଥାତ୍ ଆଭୋଗରେ କବି ନାମ ରହିବ। ଏବଂ ସେ ଆଭୋଗରେ ଅନ୍ୟାନ୍ୟ ଭାଷାରେ ତାକୁ କହନ୍ତି ମୁଦ୍ରା, ମୁଦ୍ରା ମାନେ କ'ଣ ଜଣଙ୍କର ଚିହ୍ନ, ଯେ ମୁଁ ଏଇଟା କରିଛି ବା ମୋର ଏଇଟା ପରିଚୟ, ମୋର ଲେଖା, ତେଣୁ ତାର ମୁଦ୍ରା ସନ୍ତକ ରହିବ, ମୁଦ୍ରା ବି କୁହାଯାଏ। କିନ୍ତୁ ଆମ ଓଡ଼ିଶାରେ ବା ଆମ ଓଡ଼ିଆ ଭାଷାରେ ଆମେ କହୁ ଭଣିତା, ଯିଏ ଭଣନ କଲେ ବା ଯିଏ ରଚନା କଲେ। ତେଣୁ ଗୀତଟିରେ, ଏଇ ଯେଉଁ ଗୀତଟି ମୁଁ ଯାହା କହୁଥିଲି ପ୍ରବନ୍ଧଟି, ଏହାର ଭଣନକାର ବା ରଚନାକାର ବା କବି ହେଲେ ପଦ୍ମନାଭ। କିନ୍ତୁ ଆମେ ଯେତେଟା ଯେତେ ପଦ ପାଇଛୁ ତା ଭିତରେ ହୁଏତ ଭଣିତା ପଦଟି ନାହିଁ କି ଲେଖାଯାଇନାହିଁ, ତ ଯାହା ହେଉ ତାକୁ ଆମେ ଗୁରୁମାନେ କହିଛନ୍ତି, ମୁଁ ଯାହା କହୁଥିଲି। ତେଣୁ ଆମେ ସେଇ ପ୍ରବନ୍ଧଟିକୁ, ସମସ୍ତେ ଜାଣନ୍ତି ସ୍ୱର, ତଥାପି ଆମେ ଆରମ୍ଭ କରିବା ବର୍ତ୍ତମାନ। ତା'ର ସ୍ଥାୟୀ ସ୍ୱର ଏମିତି ବା ଘୋଷା, ଏବଂ ଏଇ ଗୀତଟି ଯେତେବେଳେ ଆମେ ଗାଇବା ସେଟା ଏକତାଳି ତାଳରେ ଅଛି। ମୁଁ ଯେମିତି କହୁଥିଲି ଶଙ୍କରାଭରଣକୁ ଆମେ ବେଳେବେଳେ କେହି କେହି ଶଙ୍କରାଭରଣମ୍ ଇତ୍ୟାଦି ଇତ୍ୟାଦି କହନ୍ତି, ସେମିତି ଏକତାଳିକୁ ମୁଁ ନିଜେ ବହୁବାର ଶୁଣିଛି, ବିଶେଷ କରି ଯେଉଁଠି ଯେଉଁଠି ବିଦେଶରେ ହେଉ, ଭାରତ ଓଡ଼ିଶା ବାହାରେ ହେଉ, ଯେଉଁମାନେ ସବୁ ଘୋଷଣା କରନ୍ତି ବା ଆମର କଳାକାରମାନେ ବି ତାଙ୍କୁ ଯେମିତି ଦେଇଥାନ୍ତି, ଏକତାଳିଟାକୁ ଅନେକ ଜାଗାରେ ଏକତାଲ, ରାଗ ଶଙ୍କରାଭରଣମ୍ ଏଣ୍ଡ ତାଲ ଏକତାଲ, କାରଣ ଏକତାଳ କହିଦେବାଟା ସୁବିଧା, କାରଣ ଏକତାଳରେ ଗୋଟେ ତାଳ ଅଛି। କିନ୍ତୁ ଆମେ ଜାଣିବା ଉଚିତ ଏକତାଳ ଆଉ ଏକତାଳି, ଏହା ଭିତରେ ଆକାଶ ପାତାଳ ପ୍ରଭେଦ ଅଛି। ତେଣୁ ଏଇଟା ଏକତାଳ ବୋଲି ଆମେ, ଯେଉଁମାନେ ସେ ଅଣ ଓଡ଼ିଆ ହୁଅନ୍ତୁ ଓଡ଼ିଆ ହୁଅନ୍ତୁ, ଆମେ ସାବଧାନ ହେବା ଦରକାର ଯେ ଆମ ତାଳର ନାମ, ଆମ ରାଗର ନାମ ଶୁଦ୍ଧ ଏବଂ ସ୍ପଷ୍ଟ ଭାବରେ ଆମେ କହିବୁ, ଅନ୍ୟ ଦ୍ୱାରା କହିବୁ ସେମିତି, ସେ ଏକତାଳି କହିଲେ ବି ହେବ ନାହିଁ, କାହିଁକି କହିବେ, ଆମ ଭାଷାଟା ଏକତାଳି। ତେଣୁ ଏହା ହେଲା ଏକତାଳି, ଏବଂ ଆମେ ଯେତେବେଳେ ତାଳର ପରିଚୟ ବିଷୟରେ ଆଲୋଚନା କରିବା ସେ ବିଷୟରେ କଥାବାର୍ତ୍ତା ହେବା। ତେଣୁ ଏ ବର୍ତ୍ତମାନ ପାଇଁ ମୁଁ ଆରମ୍ଭ କରୁଛି ତେଜ ମନୁ ମାନ ଏକତାଳି ତାଳରେ। ଆ
लक्ष्य करवा आम जो एथे से मुख्यांग ही चली जहाँ कही ही मुझे करुची आंदोलन भाव यह विषय तो हुए तो मुझे आग को आगे अधिक आलोचना करी किंतु आम मैंने आज ठू मन रखा दरकार जे ओडिसी संगीत गायन शैली प्रथम परिचय बा प्रथम कार्य है तार आंदोलन गति रे गीत गाइवा गीत आंदोलन गति आलाप आंदोलन गति जिते बड़े जहाँ हो से गति जनापड़ब जे आम ओडिसी संगीत गायन शैली एटा गोटे वैशिष्ट्य तेणु मुझे हिसाब से मुझे यह कर पार एम यह सब करता किंतु किसी आवश्यक नहीं ओडिसी संगीत को चाहिए ओडिसी संगीतर गीतर जो प्रबंधर माने अच्छे अर्थ अच्छी से सब कथा सांगे आमर आलाप क्रिया तान क्रिया पदविन्यास जहाँ किसी हम से तार जो शैली जो वैशिष्ट्य अच्छे आम सब जगवा तेणु मुझे कह सारे गाँव प्राधानी सा कितु केत कथा भितर होबार तेणु या आम जगिक आलाप कला बेले तान कला बेले गीत गाला बेले जगह पड़ो प्रश्न आसपे जो तान बड़े आंदोलन के पड़ा जो तान कथा आसो आम कह खूब कारण मुझे कही गान क्रिय चेत वर्ण से तीन चारिटा कथा थाए गोटे है जो क्रिया तो क्रिया कितु संगीत भाषा गोटे अच्छी गमक स्वरस्य कंपह एवं ये स्वर कंपन हूँ कौन ना से ही आम जापर ओडिसी संगीत में कौ कौ गमक आसे से परवर्त श्रेणी में हम कह यहीपाई आम दुई गोटी दुई तीन गोटी प्रबंध जाणीगले से प्रबंधर से गमक मान केमिका प्रयोग होमें उदाहरण देक आलोचना करवा बर्तमान से तेज मनुमान गीतटी एकताली ताल आम आरंभ कर तेज मनुमान बर्तमान तो आपात तो मो सांगरे मर्दल आम से विषय भी आलोचना हवा उचित मर्दल आम ओडिसी संगीतर बा से नृत्यर प्रमुख श्रेष्ठ वाद्य है मर्ताल वाद्य है मर्दल ताको पुणी किए मृदंग कह किए खोज कह किए मादल कह एमती हुए तो अज्ञात रे बहुत कथा कहा पारे किंतु आउ बर्तमान अज्ञात हो किए रही ना ये समग्र विश्व रे मर्दल एवं तार एकक हो सहयोगी हो नृत्य सांगे हो गीतरे हो ऑर्केस्ट्रा हो सबुठ मर्दल बर्तमान आम राज्यर प्रमुख वाद्य परिचय नहीं कि आर्दल जी मो सा बजाऊँ सी अत्यंत प्रतिभावान व्यक्ति बा शिल्पी विभूति विभूति भूषण चंपक बड़ ना खंडा तेणु विभूति से तो रसायन उद्भिद विज्ञान उद्भिद प्राय बहुत विभूति की देखिले समस्ते जापर सियोर तेणु विभूति उद्भिद विज्ञान छात्र बा अध्यापक वर्तमान एवं जेहेतु सी जड़े परंपरार शिल्पी गोटीपु परंपरार नृत्यशिल्पी गायक बादक सबू तेणु सी तर ओडिसी संगीत सहित जथेष परिचय अच्छी सी मर्दल बजे मर्दल आमर तो मान से गुरुकूल गुरु धनेश्वर स्वाई गोटे प्राइड शिष्य कारण सी नेशनल स्कॉलरशिप पाइले तेणु सी आमपाई भी गौरव कथा सी बर्तमान मर्दल आम
ବଜେଇବ ଏକ ତାଳି ତାଳ ତେ ଜ ମନୁମାନ ମନୁମାନ ତେ ଜ ସଜ କୁଞ୍ଜ ନୟନ ପିରତି ବିଚକ୍ଷଣ ରେ ତେଜ ମନୁ ମାନ ମନୁ ମାନ ତେଜ ସଜ କୁଞ୍ଜ ନୟନ ପିରତି ବିଚକ୍ଷଣ ରେ ଇଏ ଥିଲା ଏଇ ପ୍ରବନ୍ଧର ଘୋଷା ବା ସ୍ଥାୟୀ ଏବଂ ତା'ର ଅନ୍ତରାଟି ଏମିତି ମୁଁ ଆପାତତଃ ବର୍ତ୍ତମାନ ଗୋଟିଏ ଅନ୍ତରା ହିଁ ଗାଉଛି ବା ପଦ କାରଣ ସେ ଗୀତଟି ମୁଖ୍ୟତଃ ଚାରି ପଦ ତିନିଟି ପଦ ଗୋଟେ ଅନ୍ତରା ହେଇକି ଥାଏ ସ୍ଥାୟୀ ହେଇକି ଥାଏ ବର୍ତ୍ତମାନ ପ୍ରଥମ ପଦଟାକୁ ମୁଁ ଗାଉଛି ଆରେ ମୋହି ଉଠ ସୁନ ଦେହ ଆରେ ମୋହି ଉଠ ସୁନ ଦେହ ଆଉ ଏଇଠି ମୁଁ କହିଦିଏ ଯେ ଏଇ ଯେଉଁ ବିଶେଷ କରି ଏଇ ପ୍ରବନ୍ଧର ଏଇ ଯେଉଁ ଅନ୍ତରା ଆମେ ପରମ୍ପରା କ୍ରମେ ବା ଆମର ପୂର୍ବ ଯେଉଁ କଳାକାରମାନେ ଶିଳ୍ପୀମାନେ ଥିଲେ ସେ ଏଇ ଅନ୍ତରାଟିକୁ ପଡ଼ି ଶୈଳୀରେ ଆମେ ଗାଇଥାଉ ଏବେ ବି ଗାଉଛନ୍ତି ସମସ୍ତେ ପ୍ରାୟ କିନ୍ତୁ ଆମେ ଯେତେବେଳେ ଗୁରୁ ପରମ୍ପରାରେ ଶିଖିଲେ କାରଣ ସବୁବେଳେ ଗୀତରେ ପଦ ରହିବ ଘୋଷା ରହିବ ପଦ ବା ଅନ୍ତରା ରହିବ ତାପରେ ପଡ଼ି ଆସିବ ତେଣୁ ସେଇ ନିୟମ ଅନୁସାରେ ବା ସେଇ ଆବଶ୍ୟକତା ଅନୁସାରେ ଆମକୁ ସେଇ ଯେଉଁ ପଦଟିକୁ ଆମେ ପଡ଼ି ଭଳିଆ ନର୍ମାଲି ବା ପରମ୍ପରାରେ ଗାଆନ୍ତି ତାକୁ ହିଁ ମୁଁ ବର୍ତ୍ତମାନ ଅନ୍ତରା ସ୍ୱର କରି ଗାଉଛି କାରଣ ଆମେ ଯେତେବେଳେ ରାଗର ବିସ୍ତାର କରିବା ବା ଏଇ ଗୀତର ଯଦି କିଛି ପଦବିନ୍ୟାସ କି କେତେ କଥା ହେବାକୁ ତ ଅଛି ତେଣୁ ସେତେବେଳେ ଅନ୍ତରାଟି ଆମକୁ ଦରକାର ପଡ଼ିଟା ସବୁବେଳେ ଶେଷ କ୍ରିୟା ଆଡ଼କୁ ଆସିଯାଏ ତେଣୁ ଆରେ ସୁନ ମାରେ ମୋହି ଉଠ ସୁନ ଦେହ ଆଉ କଟାଣ କରନ ଆରେ ମୋହି ସୁନା ଦେହ ଆଉ କଟାଳ କରନ ଆରେ ମୋହି ସୁଆ ଉଠ ସୁନା ଦେହ ଆଉ କଟାଳ କରନ ଗଣ୍ଡ ମୁଣ୍ଡରେ ପାଣି ମଣ୍ଡନା ଗଣ୍ଡ ମୁଣ୍ଡଳେ ପାଣି ମଣ୍ଡନା ଜବ ଧରା ଧୀରା ଧରା ଚିରନ ପିରତି ବିଚ କ୍ଷଣରେ ଇ ହେଲା ଯେଉଁ ଶଙ୍କରାଭରଣ ରାଗର ତେଜ ମନୁମାନ ପ୍ରବନ୍ଧଟିର ପଦ ଏବଂ ଘୋଷା ଏବଂ ପଦର ମୂଳ ସ୍ୱର।